ଆଜି 5ଟା ବେଳେ କେନ୍ଦ୍ରାପଡ଼ାରେ ପ୍ରବଳ ଜୋରରେ ବର୍ଷା ପବନ ହଠାତ୍ ଆସିଲା। ଆମର ମନ ହେଲା ଖାଇବା ପାଇଁ ବିରି ବରା। ଦେଖିଲା ବେଳକୁ ଫ୍ରିଜରେ ଥିଲା ବିରି ବଟା। ସାଙ୍ଗେ ସାଙ୍ଗେ ଫଟାଫଟ ବିରି କରିଦେଲୁ, ବରା କରିଦେଲୁ। ବରା କରିଦେଇ ଖାଇଲୁ। ଆଉ ବରା କରିବ କେମିତି? ପ୍ରସ୍ତୁତ କରିବା ପାଇଁ ପ୍ରଥମେ ବିରିକୁ ପାଣିରେ ଭେଦେଇ ଦେବ 4-5 ଘଣ୍ଟା। ତାପରେ ତାକୁ ବାଟି ଦେବ। ବାଟି ଦେଇକି ଅଳ୍ପ ସୁଜି ଦେବ। ବିରି ଯେତିକି ତା'ର 1/4 ସୁଜି। ତା ଦେହରେ ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା ଟିକ୍ ଟିକ୍ କରି କାଟି ପକାଇଦେବ। ଆମ୍ବ ଅଦା ଥିବ ଟିକେ, ଆମ୍ବ ଅଦା ଟିକେ। ତାପରେ ତାକୁ କଡ଼େଇରେ ତେଲ ଗରମ କରିକି ବରା ଛାଣିବ। ତା ସାଙ୍ଗରେ ଯେଉଁମାନେ ଗୁଗୁନି ଚାହିଁବେ ଖାଇବାକୁ, ଗୁଗୁନି କରି ଖାଇବ। ଆମର ଭେଦା ହେଇଥିଲା ଯେ ମଟର, ସେ ଟାଇମ୍ ଲାଗିବ। ସେଥିପାଇଁ ଆମର ଥିଲା ତରକାରୀ ଟିକେ ତଡ଼କା। ତାକୁ ଗରମ କରି ପିଆଜ, ବରା ଆଉ ତଡ଼କା ଆମେ ଖାଇଲୁ। ଫଟାଫଟ ବରା ପୁରା ବଢ଼ିଆ ହେଇଥାଏ, ପୁରା ଟେଷ୍ଟି। ଥଣ୍ଡା ପାଗକୁ ଗରମ ଗରମ ବରାର ମଜା ପୁରା ବଢ଼ିଆ ଲାଗିଲା। ଆଉ ଯେଉଁ ଏରିଆରେ ବର୍ଷା ହେଉଛି ସେମାନେ ଏମିତି ଗରମ ଗରମ ବରା କରନ୍ତୁ। ଆଉ ପିଆଜ ଆଉ ଗୁଗୁନି କି ଆଳୁ କଷା ଯାହା ପାରୁଛନ୍ତି ଲଗେଇକି ମନ ଖୁସି କରି ଖାଆନ୍ତୁ। ଲାଇଫ୍କୁ ଏନ୍ଜୟ କରନ୍ତୁ। ମୋର ତ ବରା ବହୁତ ପସନ୍ଦ। ପ୍ରାୟ ମୁଁ ଯାହା ଜାଣିଛି କେନ୍ଦ୍ରାପଡ଼ା ଲୋକଙ୍କର ବରା ପସନ୍ଦ। ଆଉ କେଉଁମାନଙ୍କର ବରା ପସନ୍ଦ କୁହନ୍ତୁ ଯେ ଆମର ବରା ବହୁତ ପସନ୍ଦ। ସେମାନଙ୍କ କତିକି ବରା ସପ୍ଲାଏ ହେବ। Thank you for watching the video.